ଜୀବନରେ ନା କେବେ ବି ନିଜକୁ ଏକୁଟିଆ କେବେ ବି ଭାବିବନି। କାହିଁକି ନା ତୁମେ ଯେତେ ନିଜକୁ ଏକୁଟିଆ ବୋଲି ଭାବିବ, ତୁମ ଦୁର୍ବଳତା ସେତେ ଲୋକଙ୍କ ଆଗକୁ ପଳେଇ ଆସିବ। ଆଉ ଏକୁଟିଆ ଭାବିବା ବଡ଼ ମୂର୍ଖାମି। ଆରେ ଆମେ ଦୁନିଆକୁ ଆସିଛେ ନା କିଛି ସୁଖ କିଛି ଦୁଃଖ, ଏମିତି ସହଜରେ ନା ଆମ ଜୀବନଟା ନୁହେଁ। ଦୁଃଖ ଅଛି, ସବୁ ସମୟକୁ ଖାପ ଖାଇ ଆଗକୁ ବଢ଼ିବାକୁ। କାହିଁକି ନା ଆମ ଜୀବନଟା ଏମିତି ଗୋଟେ, କେତେବେଳେ ଉତ୍ଥାନ ତ କେତେବେଳେ ପତନ। ତ ଏକୁଟିଆ କେବେ ବି ଭାବିବନି। ଯେକୌଣସି ସମସ୍ୟା ଆସୁ କି ଯେକୌଣସି ଗୋଟେ ସେମିତି ମୁହୂର୍ତ୍ତ ବି ଆସୁ, କେବେ ବି ଏକୁଟିଆ ଭାବିବନି। କାହିଁକି ନା ଏକୁଟିଆଟା ହିଁ ପରମ ଶତ୍ରୁ। ଏକୁଟିଆ ଭାବିଲେ ନା ତୁମେ ମାନେ ଭାଙ୍ଗି ପଡ଼ିବ। ଆଉ ଭାଙ୍ଗି ପଡ଼ିଲେ ନା ଯାହା ଦୁଃଖ ଥବ ମନରେ, ଯାହା ଥବ ନା କାହିଁକି, ସବୁ କିଛି ନା ପୁରା ବଡ଼ ପାହାଡ଼ ଭଳି ଲାଗିବ। ଆଉ ଯଦି ନିଜକୁ କଣ୍ଟ୍ରୋଲ କରି ନିଜକୁ ନିଜେ ଧୈର୍ଯ୍ୟ ଧରି ଆଗକୁ ବଢ଼ିବ ନା, ତାହେଲେ କେବେ ବି ଏକୁଟିଆ ଲାଗିବନି। ସବୁବେଳେ ଭାବିବ ମୁଁ ଅଛି, ମୋ ସାଥିରେ ଈଶ୍ୱର ଅଛନ୍ତି। ଯେତେ ବଡ଼ ପ୍ରୋବ୍ଲେମ୍ ହେଉନା କାହିଁକି, ତାକୁ ମୁଁ ଫେସ୍ କରିପାରିବି। ଆଉ ଫେସ୍ କରିକିନା ନା ଆଗକୁ ହିଁ ବଢ଼ିପାରିବି। ତ ସମସ୍ତେ ନିଜକୁ କେବେ ଏକୁଟିଆ ବୋଲି ଭାବନି। ଯେତେ ବଡ଼ ପ୍ରୋବ୍ଲେମ୍ ହେଉନା କାହିଁକି, ଯେତେ ବଡ଼ ପ୍ରୋବ୍ଲେମ୍ ହେଉ, ସେହି ପ୍ରୋବ୍ଲେମ୍କୁ ସାମ୍ନା କରି ସଲ୍ଭ କରିବା ଶିଖନ୍ତୁ।